ଆପଣମାନେ ଦେଖିପାରୁଥିବେ ଗୋମାତା କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆଣିକି ତାଙ୍କୁ ଆମେ ଏଠି ରଖୁଛେ। ତା ଉପରେ ଗୋଟେ ଜରି ବାନ୍ଧିକି ରଖିଛେ ଏଠି ଦେଖନ୍ତୁ, ଦେଖୁଛି କେମିତି ଦେଖିପାରୁଥିବେ। ଡକ୍ଟର କାଲି ଆସିଥିଲେ, ଆସିକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆଉ ସକାଳେ କିଛି ଖାଇନଥିଲା ତ ତାକୁ ଏବେ ଖାଇବା ଆଣିକି ଦେବୁ। ଯଦି ଗୋମାତାକୁ ଯଦି ଭଲ ପାଉଥିବେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଦେଖନ୍ତୁ ଇଏ ତା ସାଙ୍ଗ ଆସିକି ପହଞ୍ଚିଗଲା, ଦେଖିପାରୁଥିବେ। ଦେଖନ୍ତୁ ଇଏ ତ ହେଲା ତା ସାଙ୍ଗ, ଦେଖିପାରୁଥିବେ ତାଙ୍କର କେତେ ଭଲ ପାଇବେ ଆଉ ମଣିଷ ମାନଙ୍କର ନାହିଁ। ହଁ ସାଙ୍ଗମାନେ, ବାଟରେ ଆସିଲା ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଲେ, କହିଲେ ତପନ ଟିକେ ମୋ ଆଇଡ଼ି ଟିକେ ସେଟିଂ କରିଦେଲୁ। ବୋଲେ ଠିକ୍ ଅଛି, ଆଇଡ଼ି ଦେଖାଅ। ବୋଲେ 3 ଡଟ୍ ଉପରେ କ୍ଲିକ୍ କଲି, ଭ୍ୟୁ ଆଜି କ୍ଲିକ୍ କଲି, ଆସିଲା ଆଡେଡ଼ ଫ୍ରେଣ୍ଡ। ଆଡେଡ଼ ଫ୍ରେଣ୍ଡ ଦେଖିଲି ତା ଫଲୋ ଅପସନ୍ ଆସୁନାହିଁ। ଏଇଠି ହିଁ ବହୁତ ତମେ ଭୁଲ କରୁଛ। ଏଇଟା ହିଁ ଫଲୋ ଅପସନ୍ ଆସିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ନିଜେ ନିଜେ ପରସ୍ପରକୁ ସପୋର୍ଟ କର। କମେଣ୍ଟ ହିଁ ନିହାତି ଇମ୍ପୋର୍ଟାଣ୍ଟ। କମେଣ୍ଟ ତା ଭିଡ଼ିଓ ଦେଖୁଛ ମାନେ କମେଣ୍ଟ ହିଁ କରିବ। ଆଉ କମେଣ୍ଟ ନ କଲେ ସେ ଜାଣିବ କେମିତି ତୁମର ମାନେ କିଏ ଲାଇକ୍ କରୁଛୁ କିଏ କମେଣ୍ଟ କଲେ ହିଁ ତାକୁ ଜଣାପଡ଼ିବ ଯେ ହଁ ଏଇ ପିଲାଟା କମେଣ୍ଟ କରୁଛି, ତା ପ୍ରୋଫାଇଲ୍ ଉପରେ ଯାଇକି ତାକୁ ସପୋର୍ଟ କରିବ। ଖାଲି ଲାଇକ୍ କରିଦେଲେ କ'ଣ ହେବ? କମେଣ୍ଟଟା ହିଁ ନିହାତି ଜରୁରୀ କର। ହଁ, ତାପରେ ସେଟିଂ ଗଲି, ସେଟିଂ ପ୍ରାଇଭେସିକୁ ଗଲି, ପ୍ରାଇଭେସି ହାଉ ପିପୁଲ୍ କ୍ୟାନ୍ ଫାଇଣ୍ଡ ୟୁ ସେଟିଂକୁ ଗଲି। ସେଟିଂ ଯାଇକି ଏଇଟା ଏଭ୍ରିୱାନ୍ ଅଛି, ଆକୁ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ କରିବ। ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ କଲେ କ'ଣ ହେବ ନା ଫଲୋ ଅପସନ୍ ଆସିବ। ହୁ କ୍ୟାନ୍ ସେଣ୍ଡ ୟୋର୍ ଫ୍ରେଣ୍ଡ ଲିଷ୍ଟ, ମାନେ ହେଲା ତୁମ ଫ୍ରେଣ୍ଡ ଲିଷ୍ଟ କେତେ ଜଣ ଫ୍ରେଣ୍ଡ ଅଛନ୍ତି, ଆଉ କେହି ଯେମିତି ନ ଦେଖିବେ, ତୁମେ ନିଜେ ଦେଖିବ। ସେଥିପାଇଁ ଅନଲିମିଟ୍ କରିବା ପାଇଁ ପଡ଼ିବ ତୁମକୁ। ତାପରେ ସେଭ୍ କରିଦେବ। ସେଭ୍ କରିଦେଇକି ପୁରା ପଳେଇ ଆସିଲ, ବ୍ୟାକ୍ କରିଦେଲ। ବ୍ୟାକ୍ କର, ବ୍ୟାକ୍ କରିକି ଆସିକି ଏଥର ଯାଅ 3 ଡଟ୍ ଉପରେ କ୍ଲିକ୍ କର, ଭ୍ୟୁ ଆଜି କ୍ଲିକ୍ କର। ଦେଖନ୍ତୁ ଫଲୋ ଅପସନ୍ ଆସିଲା। ହଉ ରହୁ ସାଙ୍ଗମାନେ, ଲାଇକ୍ କରିଦେବେ।